लगे परिबे गुपचुप दुना बफे प्लेट दहीबड़ा प्लेट किंबा आपणकर एमिती प्लेट आसीगला नॉर्मल प्लेट क्या ए प्लेट गुडुक आपण बिकुचंती कोन जगह रे ଆଜ୍ଞା ମୁଁ ତ ଏବେ ବିକୁଛି ମାନେ ହୋଟେଲ ପୋଟେଲ ଦେଉଛି ଓକେ ଆଉ ଆମର ତ ବହୁତ ବଡ଼ ଏରିଆ ଗାଁ ନମସ୍କାର ଦର୍ଶକ ମୁଁ ଜିତେଶ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଦର୍ଶକ ଗଞ୍ଜାମରେ ଆସିକି ମୁଁ ଫାଇନାଲି ପହଞ୍ଚି ସାରିଛି ଆଉ ପେପର ପ୍ଲେଟ୍ର ଯେଉଁ ଆମେ ସିରିଜ୍ ଚଲେଇଛୁ ଗଞ୍ଜାମ ଜିଲ୍ଲାରେ କେତେ ଟଙ୍କା ଇନକମ୍ କରୁଛନ୍ତି ଆମର ଜଣେ ଭାଇ ମେସିନ୍ ପକାଇଛନ୍ତି ଅଲସୋ ଆପଣମାନେ ମେସିନ୍ ଦେଖିପାରୁଥିବେ ଆଉ ପେପର ପ୍ଲେଟ୍ର କ୍ୱାଲିଟି ବି ଆପଣମାନଙ୍କୁ ମୁଁ ଦେଖେଇବି ଲାଇକ୍ କିଭଳି ବିଜନେସ୍ କରୁଛନ୍ତି ଆଉ ପ୍ରତ୍ୟେକ ଘଣ୍ଟାରେ କେତେ ପ୍ରଡ଼କ୍ସନ୍ କରୁଛନ୍ତି ଆଉ ମେସିନ୍ କେଉଁଠି ଆଣିଲେ ଆଉ ପେପର ପ୍ଲେଟ୍ ବିଜନେସ୍ରୁ କେତେ ଟଙ୍କା ମନ୍ଥଲି ଇନକମ୍ କରିହେବ ଯାହାକି ପ୍ରିଭିୟସ୍ ତ ଆପଣମାନେ ଆମର ବହୁତ ସାରା ଭିଡ଼ିଓ ଦେଖୁଥିବେ ଯେଉଁ ଭିଡ଼ିଓ ଭିତରେ ଆମେ ଗୋଟେ ସିରିଜ୍ ଚଲେଇଛୁ ନାଇଁ ଅଲ୍ ଓଭର୍ ଓଡ଼ିଶା ଯିବୁ ଅଲ୍ ଓଭର୍ ଓଡ଼ିଶାରେ କେଉଁମାନେ କେତେ ଟଙ୍କା ପେପର ପ୍ଲେଟ୍ ମେସିନ୍ ପକାଇ ଇନକମ୍ କରିପାରୁଛନ୍ତି ଯାହାକି ସର୍ବପ୍ରଥମେ ତ ଆସନ୍ତୁ ମୁଁ ଆପଣଙ୍କୁ କିଛିଟା ପ୍ରଡ଼କ୍ଟ ଦେଖାଉଛି ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଥାଏ ଏପଟର ଯେଉଁ ପ୍ଲେଟ୍ର ସାଇଜ୍ ଦେଖିପାରୁଥିବେ ବହୁତ ବଡ଼ ଅଛି ନର୍ମାଲି ଆପଣମାନେ ତ ପ୍ରିଭିୟସ୍ରେ ଆମ ଭିଡ଼ିଓ ଦେଖିଥିବେ ଦେନ୍ ତା ପାଇଁ ଇଏ ବଡ଼ ଡାଏ ଲଗାଇଛନ୍ତି ଅଲସୋ ଆପଣମାନେ ଯଦି ବଡ଼ ଛୋଟ କରିବା ପାଇଁ ଚାହୁଁଛନ୍ତି ଡାଏ ଲଗାଇ ପାରିବେ ଗୁପଚୁପ୍ ଦୁନା ବଫେ ପ୍ଲେଟ୍ ଦହିବଡ଼ା ପ୍ଲେଟ୍ କିମ୍ବା ଆପଣଙ୍କର ଏମିତି ପ୍ଲେଟ୍ ଆସିଗଲା ନର୍ମାଲ୍ ପ୍ଲେଟ୍ କିମ୍ବା ବଫେ ପ୍ଲେଟ୍ ଲାଇକ୍ ଯେଉଁଭଳିଆ ଚାହିଁବେ ସେଭଳିଆ ବନେଇ ପାରିବେ ତ ସର୍ବପ୍ରଥମ ତ ମୁଁ ୱେଲକମ୍ କରିବି ଆଉ ଭାଇ ନମସ୍କାର ନମସ୍କାର ଆଉ କେମିତି ଅଛନ୍ତି ଫାଷ୍ଟ ବହୁତ ବଢ଼ିଆ ଆପଣ କେମିତି ଅଛନ୍ତି ଆଉ ମୁଁ ତ ବହୁତ ବଢ଼ିଆ ଅଛି ମୁଁ ଦେଖୁଛି ମୋର ଗୋଟେ ଲକ୍ଷ୍ୟ ଥିଲା କି ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଯିବା ଯେଉଁମାନେ ଆମର ହେଉଛି ପେପର ପ୍ଲେଟ୍ ମେସିନ୍ ପକାଉଛନ୍ତି ସେମାନେ ଆକ୍ଚୁଆଲି କେତେ ଟଙ୍କା ଇନକମ୍ କରୁଛନ୍ତି ତ ଆମର ଗୋଟେ ଲକ୍ଷ୍ୟ ଯେ ଲୋକମାନଙ୍କୁ ଜଣେଇବା ତ ଆପଣ ଯେହେତୁ ଗୋଟେ ପେପର ପ୍ଲେଟ୍ ମେକିଂ କରିବା ମେସିନ୍ ପକାଇଛନ୍ତି ଆପଣଙ୍କର କିଭଳି ସାଟିସ୍ଫାଏ ଅଛନ୍ତି ଆଉ ମେସିନ୍ ପକାଇ ସାରିଲା ପରେ ଆପଣ ଯେମିତି ଭାବିକି ମେସିନ୍ ଆଣିଥିଲେ ଇନକମ୍ ହେଉଛି ଆଉ କିମ୍ବା ମାର୍କେଟିଂ କରିବା ପାଇଁ କିଛି ଅସୁବିଧା ହେଉଛି କି ନାହିଁ ଆଜ୍ଞା ମୁଁ ତ ଭାବିକି ଆଣିଥିଲି ମାର୍କେଟିଂ କରିବା ପାଇଁ ଓକେ ଆଉ ଯଦି ମୁଁ ଯଦି ମାର୍କେଟିଂ ନ କରିବି ଓକେ ତାହେଲେ ମୋ ପାଇଁ ତ କ୍ୟାସ୍ ହିଁ କରିପାରିବେନି ନା ରାଇଟ୍ ରାଇଟ୍ ହେଲେ ମୋତେ ନିଜେ ମାର୍କେଟିଂ କରିବାକୁ ପଡ଼ିବ ଯାହା ହେଲେ କିଛି ଗୋଟେ ସିକ୍ସ ମନ୍ଥ ମୋତେ ଗୋଟେ ଟାଇମ୍ ଦେବାକୁ ପଡ଼ିବ ଏଥିରେ ମାନେ ଲୋକ ଜାଣିବା ପାଇଁ କରିବା ପାଇଁ ତାହେଲେ ମୋର କିଛି ଆଗକୁ ବହୁତ ମାର୍କେଟିଂ ହେବ ଏଇ ମେସିନ୍କୁ ଆଣିବା ଆପଣଙ୍କର କେତେ ମାସ କ'ଣ ହେଇଗଲା ଆଜ୍ଞା ମୋର ଏଇଟା ଆଣିକି ଏବେ 6 ମାସ ହେଲାଣି ଓକେ ତ ଆପଣ 6 ମାସ ହେଲା ପ୍ରଡ଼କ୍ଟ ରେଡି କରୁଛନ୍ତି ରେଡି କରୁଛନ୍ତି ଆଚ୍ଛା ଆପଣ ହେଉଛି କେମିତି ଏଇ ଯେଉଁ ଆପଣଙ୍କର ପ୍ଲେଟ୍ ଅଛି ଧରନ୍ତୁ ମୁଁ ଦେଖିପାରୁଛି ଦର୍ଶନ୍ତୁ ମୋ ହାତରେ ବି ଦେଖିପାରୁଥିଲି ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ପ୍ଲେଟ୍ ଆସିଯାଉଛି ଏଇ ପ୍ଲେଟ୍ ଗୁଡ଼ିକ ଆପଣ ବିକୁଛନ୍ତି କେଉଁ ଜାଗାରେ ଆଜ୍ଞା ମୁଁ ତ ଏବେ ବିକୁଛି ମାନେ ହୋଟେଲ ପୋଟେଲ ଦେଉଛି ଓକେ ଆଉ ଆମର ତ ବହୁତ ବଡ଼ ଏରିଆ ଗାଁ ତ ଯଦି ଗାଁ କଥା ଯେହେତୁ ଆମେ ଆଲୋଚନା କଲୁ ଟିକେ ଆପଣଙ୍କ ଲୋକେସନ୍ ଟିକେ ମେନସନ୍ କରିଦିଅନ୍ତୁ ପ୍ରପର୍ ଲୋକେସନ୍ ଯେହେତୁ ଚିଲିକା ଆଖରେ ପାଖରେ ଗୋଟେ ବୁଲିବା ଜାଗା ଯେହେତୁ ଭଲ ଅଛି ତ ଆଡ୍ରେସ୍ ଟିକେ ମେନସନ୍ କରିଦିଅନ୍ତୁ ଆମର ତ ଏଥିରେ ମାନେ ଏଇଠି ଗୋଟେ 1.5 କିଲୋମିଟର ଆମର ଚିଲିକା ଅଛି ଆପଣ ଜାଣିଥିବେ କାଳିଜାଇ ଓକେ ସେତେ ବଡ଼ ନୁହଁ ଛଟିଆଡ଼ା ଓକେ ଆମର ଏଇଠି ବହୁତ ଇନକମ୍ ହେଉଛି ମାଛ ବ୍ୟବସାୟ ସବୁକିଛି ଓକେ ଆଉ ପାଖରେ ଗୋଟେ 2 କିଲୋମିଟର 3 କିଲୋମିଟର ହେବ ସୁନାପୁର ବିଚ୍ ଅଛି ଓକେ ସେ ବାକି କେଉଁ ପଞ୍ଚାୟତରେ ଯାଉଛି ଆମର ଏଇଟା ସୁରଳ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଚିକିଟି ବ୍ଲକରେ ଯାଉଛି ତ ଦେଖନ୍ତୁ ମେସିନ୍ ଦେଖିପାରୁଥିବେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ୍ୱାଲିଟି ଦେଖନ୍ତୁ ଆଉ ଡାଏ ବି ଦେଖନ୍ତୁ ଆଉ ଯଦି କଥା ହେବା ଆପଣ ପ୍ରତି ଘଣ୍ଟାର କେତେ ପ୍ରଡ଼କ୍ସନ୍ କରିପାରନ୍ତି ଆଜ୍ଞା ମୁଁ ଫାଷ୍ଟ ଆଣିଲା ବେଳେ ଗୋଟେ ମାନେ ମେସିନ୍ ତ ହିଟ୍ କରିବାକୁ ଗୋଟେ ଅଧଘଣ୍ଟା ଲାଗୁଛି ଅଧଘଣ୍ଟା ଲାଗିଲା ପରେ ମୁଁ ଯେତେବେଳେ ଷ୍ଟାର୍ଟ କରିବି ପେପର ଦେବି ମୁଁ ଘଣ୍ଟାରେ ଗୋଟେ 1500 ଖୋଲି ବାହାର କରିପାରୁଛି ଗୋଟେ ଘଣ୍ଟାରେ ଆପଣ 1500 ଖୋଲି ଏଇଭଳିଆ ବାହାର କରିପାରୁଛନ୍ତି ତ ଫାଷ୍ଟ ୱାନ୍ ଟାଇମ୍ ହିଟିଂ ହେଇସାରିଲା ପରେ ଆଉ ଦିନଭରି ହିଟିଂର ଆବଶ୍ୟକତା ନାହିଁ ତାର ସେ ଅଟୋମେଟିକ୍ ଚାଲିବ ହିଟିଂ ଓକେ ତାହେଲେ ଦର୍ଶକ ଦେଖିପାରୁଛନ୍ତି ଯେଭଳି ତାଙ୍କର ଘଣ୍ଟେକର 1000ରୁ 1200 ପିସ୍ ପେପର ପ୍ଲେଟ୍ କାଢ଼ୁଛନ୍ତି ଯା ଲାଇକ୍ ସେ ଯାହା ବିଜନେସ୍ କରୁଛନ୍ତି ସେ ସେୟା କହୁଛନ୍ତି ଏହା ନୁହେଁ ଯେ ଆମେ ଆଡ଼୍ ଅନ୍ କରୁଛୁ ଆଉ ବାକି ଆମେ କଥା ହେବା ମନ୍ଥଲି କେତେ କ'ଣ ଇନକମ୍ କରୁଛନ୍ତି ଯେହେତୁ 6 ମାସର ଏକ୍ସପିରିଏନ୍ସ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କ ଖର୍ଚ୍ଚ କାଟିଦେଲେ ମନ୍ଥଲି ନେଟ୍ ପ୍ରଫିଟ୍ କେତେ ରହୁଛି ମୋତେ ନେଟ୍ ପ୍ରଫିଟ୍ ମାନେ କେଉଁ ମାସରେ 10,000 କେଉଁ ମାସରେ 11,000 କେଉଁ ମାସରେ 12,000 ଏଭଳି ରହୁଛି ମାନେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ସବୁ ଯାଇକି ତ ତାପରେ ବି ଦର୍ଶକ ମୁଁ କହି ରଖୁଛି ଯେଉଁ ଭାଇଙ୍କର ମାର୍କେଟିଂ ବହୁତ ସ୍ଲୋ ଅଛି ସେ ଏତେ
ମାର୍କେଟିଂ କରୁନାହାନ୍ତି, ଘରକୁ ଟିକେ ସମୟ ଦେଉଛନ୍ତି। ଭାଇ ମୁଁ ବି ଆପଣଙ୍କୁ କହି ରଖୁଛି ଯେ ପ୍ରପର୍ଲି ମାର୍କେଟିଂ କରାଯାଏ, ଆମେ ପ୍ରିଭିୟସ୍ରେ ଏତେ ଯାହା ଭିଡ଼ିଓ ବନେଇଛୁ। ମହିଳା ଅଛନ୍ତି କିମ୍ବା ପୁରୁଷ ଅଛନ୍ତି ଯେ ମାସକୁ ପାଖାପାଖି ମୋର ଦେନ୍ 20,000-25,000 ଇନକମ୍ କରୁଛନ୍ତି, ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଅଲସୋ ଆପଣମାନେ ମେସିନ୍ କିଣିପାରିବେ। ଆଉ କେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ? ମୁଁ ଭୁବନେଶ୍ୱର ମ୍ୟାଗଜିନ୍ କମ୍ପାନୀରୁ। ଓକେ, ତ ଦର୍ଶକବନ୍ଧୁ ଦେଖିପାରୁଥିବେ ଆମ ପାଖରେ ମେସିନ୍ ଅଛି, ଆଉ ଯେଉଁ ମେସିନ୍ ଇନଷ୍ଟଲେସନ୍ କରିଛନ୍ତି ଓନର୍ ସେ ବି ନିଜେ ସାଥିରେ ଅଛନ୍ତି। ପ୍ରତି ଘଣ୍ଟାରେ ସେ ପ୍ରଡ଼କ୍ସନ୍ କରୁଛନ୍ତି 1,000-1,200 ପିସ୍, ଆଉ ମାସକୁ ସବୁ ଖର୍ଚ୍ଚ ଯାଇକି ଅଳ୍ପ ମାର୍କେଟିଂ କରିକି ବି 10,000-15,000 ଇନକମ୍ କରୁଛନ୍ତି। ତାହେଲେ ପେପର୍ ପ୍ଲେଟ୍ ବିଜନେସ୍ର କେତେ ପ୍ରଫିଟ୍ ଆପଣମାନେ ଏଇଠୁ ଦେଖନ୍ତୁ ଯେ ପେପର୍ ପ୍ଲେଟ୍ ବିଜନେସ୍ର ଆପଣ ଆରାମସେ ନିଜର ଗୁଜାରଣ ମେଣ୍ଟେଇ ପାରିବେ। ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆହେଉଥିବା କମ୍ପାନୀ ଉପରେ କଣ୍ଟାକ୍ଟ କରିପାରିବେ, ଟ୍ରଷ୍ଟ କରିପାରିବେ। ଏଇ କମ୍ପାନୀ ଅର୍ଥ ମ୍ୟାଗଜିନ୍ କମ୍ପାନୀ ଆପଣଙ୍କୁ ଏଇଭଳିଆ ମେସିନ୍ ଯୋଗାଇ ଦେବେ, ଇନଷ୍ଟଲେସନ୍ କରାଇଦେବେ, 1 ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି କ୍ଲେମ୍ ବି ଦେଉଛନ୍ତି। ଯଦି ମେସିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି ତ ଆପଣଙ୍କୁ ହୋମ୍ ସର୍ଭିସ୍ ମିଳିବ, ଆଉ ମନ୍ଥଲି ବି ଭଲ ଟଙ୍କା ଇନକମ୍ କରିପାରିବେ। ଆଚ୍ଛା ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି ମେସିନ୍ ଯେବେ ଆଣିଲେ କମ୍ପାନୀ କେତେ ଦିନ ପରେ ଆସିକି ଘରେ ଲଗାଇଲେ ନା ଆପଣ ଇନଷ୍ଟଲେସନ୍ କଲେ? ନାଇଁ ନାଇଁ, କମ୍ପାନୀ ପଠାଇଥିଲେ ପିଲାକୁ। ଓକେ, ଏଭଳି ଆପଣ ମୁଁ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ଭୁବନେଶ୍ୱରରୁ ଆପଣଙ୍କ ଏରିଆ ବହୁତ ଅଧିକ ଦୂର, ଆପଣ ଭଡ଼ାରେ ମେସିନ୍ ଆଣିବା ପାଇଁ ପଚାରିଲେ ଟ୍ରାଭେଲ୍ ବାଲାଙ୍କୁ 5,000 ଖର୍ଚ୍ଚ କହିଲେ, ତ ମେସିନ୍ କିଭଳି ଆଣିଲେ ସେ ଷ୍ଟୋରିଟା ଟିକେ କହିବ, ଆଲୋଚନା କରିବା। ମୋତେ ତ ମେସିନ୍ ମାନେ ଭୁବନେଶ୍ୱର ଆଣିବା ପାଇଁ ଗାଡ଼ି ଭଡ଼ା ମୋତେ 5,000-6,000 ପଡ଼ିଲା। ଓକେ, କିନ୍ତୁ ମୁଁ ସେଥିରେ ନ ଆଣିକି ମୁଁ ଟ୍ରାନ୍ସପୋର୍ଟିଂ କଲି, ମୋତେ ଟ୍ରାନ୍ସପୋର୍ଟିଂ କଲାରୁ ବରହମପୁରଠୁ ମୋତେ 1,800-2,000 ଭିତରେ ମୋର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ। ମାନେ ଭୁବନେଶ୍ୱରରୁ ବରହମପୁର 1,800-2,000 ଭିତରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ହୋଇଗଲା। ଯଦି ଆପଣ ବି ସେଇଟା ଦୂର ଦୂର ଜାଗାରୁ ଅଛନ୍ତି, ଭାବୁଛନ୍ତି ଟ୍ରାନ୍ସପୋର୍ଟରେ 5,000-6,000 ଗାଡ଼ିବାଲା ନେଇଯିବେ, ତାହେଲେ ଆମର ତ ଅଧିକା ଖର୍ଚ୍ଚ ହୋଇଯିବ। ଭାଇ ଯେମିତି ଗୋଟେ ଭଲ ଆଇଡ଼ିଆ ନେଲେ ଟ୍ରାନ୍ସପୋର୍ଟର ଗାଡ଼ି, ସିଏ ଟ୍ରାନ୍ସପୋର୍ଟର ମେସିନ୍ ମଗାଇଲେ 1,800-2,000 ଭିତରେ ମେସିନ୍ ହୋଇଗଲା। ତ ଶୁଣନ୍ତୁ, ଇଲେକ୍ଟ୍ରିସିଟି ଖର୍ଚ୍ଚ ମାସକୁ 250-300 ଆସିବ ଫୁଲ୍ ଡେ ଆପଣ ଚଲାଇଲେ। ଯଦି ଦିନକୁ 7-8 ଘଣ୍ଟା ମେସିନ୍ ଚଲାଉଛନ୍ତି, ମାସକୁ 25,000 ଅଧିକ ଟଙ୍କା ଇନକମ୍ କରିପାରିବେ। ଆଉ ଘଣ୍ଟା ପ୍ରତି ଯଦି ଏଇଭଳିଆ ପ୍ଲେଟ୍ ଆପଣମାନେ ପ୍ରଡ଼କ୍ସନ୍ କରୁଛନ୍ତି, 1,000-1,200 ପିସ୍ ଆପଣମାନେ ପ୍ରଡ଼କ୍ସନ୍ କରିପାରିବେ। ସ୍କ୍ରିନ୍ ଉପରେ ଦେଉଥିବା କଣ୍ଟାକ୍ଟ ନମ୍ବର ଉପରେ ମ୍ୟାଗଜିନ୍ କମ୍ପାନୀ ସହିତ ଯୋଡ଼ିପାରିବେ, ମେସିନ୍ ଆଣି ନିଜର ବିଜନେସ୍ ଆରମ୍ଭ କରିପାରିବେ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।